আপনার বহু বড় গুরুদায়িত্ব বহন করু ক্লাসিকাল ওড়িয়া নিয়ে কি উৎকর্ষ কেন্দ্র হয়েছি তার মুখ্য ভাবে প্রকল্প নির্দেশক ভাবে তো আঠ বর্ষ বিগল আপনার মানে গতকাল পাাল কলে যে আমি শাস্ত্রী ওড়িয়া ভাষা দিবস এ আঠ বর্ষ ভিতরে আমি যে স্বপ্ন দেখিলে এবং সেত যে ড্রাফট কমিটি হয়েছিল তার আবাহক আপন লে বহ গবেষণা করে বলিষ্ঠ যুক্তি উপস্থাপন কলে কেন্দ্র সরকার আগে এবং তাপরে যাই আমি ষষ্ঠ ভাষা মান্যতা মিলা তো যে উদ্দেশ্য লা আম শাস্ত্রীয় ভাষা আমি দাবি রকুলে আঠ বর্ষ পরে সে উদ্দেশ্য দিগরে আমি কতবাট আগুক বড়িচ্ছে বা আমি ঠিক রাস্তার আগুন ত। তো আজি আজ আলোচনা আপনার এটি আয়োজন করেছেন বহু তাৎপর্যপূর্ণ କାରଣ ଆମେ ଯଦି ଓଡ଼ିଆ ଭାଷାର ଇତିହାସର କଥା ଦେଖିବା ତ ଓଡ଼ିଆ ଭାଷାକୁ ନେଇ ବିଂଶ ଶତାବ୍ଦୀରେ ଗୋଟେ ବଡ଼ ଘଟଣା ଘଟିଥିଲା ଆପଣମାନେ ଜାଣିଛନ୍ତି ଉଣେଇଶହ ଛତିଶ ମସିହାରେ ଭାଷା ଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା ଗଠିତ ହୋଇଥିଲା ପ୍ରଥମ ପ୍ରଦେଶ ପ୍ରଥମ ପ୍ରଦେଶ ଏବଂ ଏକବିଂଶ ଶତାବ୍ଦୀରେ ଆଉ ଗୋଟିଏ ବଡ଼ ଘଟଣା ଘଟିଲା ଦୁଇ ହଜାର ଚଉଦରେ ଆମ ଭାଷା ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବରେ ଘୋଷିତ ହେଲା ଭାରତ ସରକାରଙ୍କ ଦ୍ୱାରା ଭାରତ ସରକାରଙ୍କ ରାଜପତ୍ରରେ Okay. तार नकल आपणिपारे परिवे okay. गेजेट नोटिफिकेसन म दुई हजार चौध okay. मार्च एघार तारिख दिन है okay. एपि जो डकुमेन्ट प्रस्तुत है छ डकुमेन्ट प्रस्तुतको जो कमिटी हुन्छ तार म आवाहक इणुष म पुङ्खानुपुङ भावे जा ভারত সরকার দুই হাজার চারে যেত শাস্ত্রীয় ভাষা কথা আরম্ভ কলে এ গোটে লাঙ্গুয়েজ পলিটিক্স আরম্ভ প্রকৃতিরে কারণ তামিল মানে দাবি কলে যে আমার ভাষা হচ্ছে সবুঠার প্রাচীন এবং তা শাস্ত্রীয় ভাষা ভাবে ঘোষণা করা যাও। এবং সেই সূত্রে ভারত সরকার সেতবে শাস্ত্রীয় ভাষা ভাবে তা ঘোষণা কলে এবং ভাষা কাস্ত্রীয়তা দেওয়া যে মানদণ্ড প্রস্তুত কলে চারোটি মানদণ্ড ବିଭିନ୍ନ ବିଶିଷ୍ଟ ଭାଷାବିତ୍ମାନଙ୍କୁ ନେଇ ଗୋଟିଏ କମିଟି ଗଠନ ହେଲା ଛଅ ଜଣ ଖୁବ୍ ପ୍ରସିଦ୍ଧ ଲିଙ୍ଗୁଇଷ୍ଟ ବା ଭାଷା ବିଜ୍ଞାନୀ ସେଥିରେ ଅଛନ୍ତି ସେଥିରେ କୁହାଗଲା ଯେ ସେ ଯେଉଁ ଚାରୋଟି କ୍ରାଇଟେରିଆ ବା ମାନଦଣ୍ଡର କଥା କୁହାଯାଇଥିଲା ସେଥିରେ ଦୁଇଟା କଥା ମୁଖ୍ୟତଃ ଥିଲା ଗୋଟିଏ ଭାଷା ଯିଏ ଦାବି କରିବେ ଶାସ୍ତ୍ରୀୟତା ପାଇବା ପାଇଁ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ତା'ର ପନ୍ଦରଶହରୁ ଦୁଇ ହଜାର ବର୍ଷର ଐତିହ୍ୟ ଥିବ ଏବଂ ତା'ର ଗୋଟିଏ ମୌଳିକ ସାହିତ୍ୟର ପରମ୍ପରା ଥିବ ତ ସେହି ଦୃଷ୍ଟିରୁ ଆମେ ସେ ବିଷୟରେ ଗବେଷଣା ଆରମ୍ଭ କଲୁ ଗୋଟିଏ ନଥି ପ୍ରସ୍ତୁତ କରିବା ପାଇଁ ଏବଂ ଦେଖିଲୁ ଯେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ କଳିଙ୍ଗ ଯୁଦ୍ଧ ସମୟରେ ଦୁଇଶହ ଏକଷଠି ଖ୍ରୀଷ୍ଟପୂର୍ବ ଦୁଇଶହ ଏକଷଠିରେ ଅଶୋକ ଯେତେବେଳେ କଳିଙ୍ଗ ଉପରେ ଆକ୍ରମଣ କରିଛନ୍ତି ଏବଂ ଚଣ୍ଡାଶୋଗରୁ ଧର୍ମାଶୋକରେ ରୂପାନ୍ତରିତ ହେଲେ ସେତେବେଳେ ତା'ର ସ୍ମୃତିସ୍ୱରୂପ ବର୍ତ୍ତମାନ ଧଉଳିରେ ଆଉ ଗଞ୍ଜାମର ଯୌଗଡ଼ରେ ଦୁଇଟି ଶିଳାଲେଖ ଅଛି ସେହିଦିନଠାରୁ ଆରମ୍ଭ କରି ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ କି ଆରମ୍ଭ କରି ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କର ପୁରୀ ମନ୍ଦିରର ଜୟବିଜୟ ଶିଳାଲେଖ ପର୍ଯ୍ୟନ୍ତ ଏଇ ଦୀର୍ଘ ଅଠରଶହ ବର୍ଷର ଯେଉଁ କ୍ରମବିକଶିତ ରୂପ ଭାଷାର ଆସିଛି ଏଇ ଶିଳାଲେଖ ମାଧ୍ୟମରେ ତାକୁ ଆମେ ସେଥିରେ ପ୍ରମାଣ ଦେଖେଇଲୁ